ଭାରତର ସ୍ୱାଧୀନତା ଦିବସ ହେଉଛି ଭାରତର ଏକ ଜାତୀୟ ଦିବସ। 1947 ମସିହାରେ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣରାଜ୍ୟରେ ପରିଣତ ହୋଇଥିଲା। ତେଣୁ ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଇଥାଏ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଭାରତ ସ୍ୱାଧୀନତା ହେବା ପଛର ଥିବା କିଛି ଅଜଣା କଥା କହିବି। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। 1947 ଅଗଷ୍ଟ 14 ରାତି 11ଟାରେ ବ୍ରିଟିଶ କବଳରୁ ଭାରତ ସ୍ୱାଧୀନତା ଲାଭ କଲା। ରାତି ଉଜାଗର ରହି ବହୁ ଲୋକ ସ୍ୱାଧୀନତା ଉତ୍ସବ ପାଳନ କଲେ। ରାତିସାରା ଦେଶାତ୍ମବୋଧକ ସଙ୍ଗୀତ, ଭାଷଣ ଓ ସକାଳୁ ପ୍ରଭାତ ଫେରିରେ ସ୍ଲୋଗାନ ଓ ଗୀତରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ଉତ୍ତର ଭାରତର ଗାନ୍ଧୀ ଆଶ୍ରମଗୁଡ଼ିକରେ ପ୍ରଭାତରୁ ଗାନ୍ଧୀଙ୍କ ଗୁଣଗାନ କରି ବୋଲାଯାଉଥିଲା, "दे दी आजादी हमने ना कोई खड्ग कोई ढाल, साबरमती के संत तूने कर दी कमाल, आंधी में भी जलती रही तेरी ये मसाल, साबरमती के संत तूने कर दी कमाल।" ସ୍ୱାଧୀନତା ସହ ରାଜନୈତିକ ଦୃଷ୍ଟିକୋଣରୁ ଭାରତ ଦୁଇଟି ଦେଶ ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ତିନି ଭାଗରେ ବିଭାଜିତ ହୋଇଗଲା। ଭାରତ ଓ ପାକିସ୍ତାନ ଏକକାଳୀନ ଅଗଷ୍ଟ 14 ରାତି 11ଟାରେ ସ୍ୱାଧୀନତା ଲାଭ କରିଥିଲେ। ହେଲେ ଭାରତ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ପାକିସ୍ତାନ ଅଗଷ୍ଟ 14ରେ ସ୍ୱାଧୀନତା ଦିବସ ପାଳନ କରୁଛି। ପାକିସ୍ତାନ ପ୍ରଥମେ ସ୍ୱାଧୀନତା ଦିବସ ପାଳନ ପାଇଁ ଅଗଷ୍ଟ 15କୁ ବାଛିଥିଲା ଓ ସେଥି ନିମନ୍ତେ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଛପାଯାଇଥିଲା। କିନ୍ତୁ ପରେ ପାକିସ୍ତାନ ଅଗଷ୍ଟ 14କୁ ସ୍ୱାଧୀନତା ଦିବସ ପାଳନ ପାଇଁ ବାଛିଥିଲା। ସ୍ୱାଧୀନତା ସମୟରେ ଅଖଣ୍ଡ ଭାରତ କି ଅଖଣ୍ଡ ପାକିସ୍ତାନ ନଥିଲା। ଭାରତ ମଧ୍ୟରେ 563ଟି ଛୋଟ ଛୋଟ ରାଜ୍ୟ ବି ସ୍ୱାଧୀନତା ଲାଭ କରିଥିଲେ। ଭାରତ କିମ୍ବା ପାକିସ୍ତାନ ସହ ବିଲୀନ ହେବେ କିମ୍ବା ସାର୍ବଭୌମ ହୋଇ ରହିବେ, ତାହାର ନିଷ୍ପତ୍ତି ନେବାକୁ ଏହି ରାଜ୍ୟଗୁଡ଼ିକୁ ସ୍ୱାଧୀନତା ଦିଆଯାଇଥିଲା। ଭାରତ ବିଭାଜନ ସହ ପୂର୍ବ ଓ ପଶ୍ଚିମ ସୀମାରେ ସାମ୍ପ୍ରଦାୟିକ ଦଙ୍ଗା ଘଟିଥିଲା। ପଶ୍ଚିମ ଏବଂ ପୂର୍ବ ସୀମାରେ ଲକ୍ଷାଧିକ ଲୋକେ ଦେଶାନ୍ତର ହୋଇଥିଲେ। ସାମ୍ପ୍ରଦାୟିକ ଦଙ୍ଗା ଏବଂ ହିଂସାରେ ପାଖାପାଖି 20 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଲକ୍ଷାଧିକ ଲୋକ ସେମାନଙ୍କ ଘର ହରାଇଥିଲେ। ଭାରତ ସ୍ୱାଧୀନତା ଲାଭ କରିବା ଦିନ ଜାତିର ପିତା ମହାତ୍ମା ଗାନ୍ଧୀ ଜାତୀୟ ରାଜଧାନୀ ଦିଲ୍ଲୀରେ ନଥିଲେ। ସ୍ୱାଧୀନତା ଦିନ ମହାତ୍ମା ଗାନ୍ଧୀ କଲିକତାରେ ରହିଥିଲେ ଓ ଭାରତ ବିଭାଜନ ଓ ସାମ୍ପ୍ରଦାୟିକ ହିଂସାକୁ ନେଇ ଅନଶନ ପାଳନ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଭାଜନ ପରେ ପାକିସ୍ତାନ ପାଖକୁ ଭାରତ ସେନାର ଏକ ତୃତୀୟାଂଶ ସେନା ଚାଲିଯାଇଥିଲେ। ସେହିପରି ଛଅଟି ମହାନଗରୀ ମଧ୍ୟରୁ ଦୁଇଟି ମହାନଗରୀ ଓ 40 ଶତକଡ଼ା ରେଳ ଧାରଣା ପାକିସ୍ତାନ ଭାଗକୁ ଚାଲିଯାଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲ ଓଡ଼ିଆ ଅପଡେଟ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.